ପିଲାମାନେ ଟିକେ ଚିନ୍ତା କର, ଯଦି ଆଜି ବି ଇଂରେଜ ମାନେ ଆମକୁ ଶାସନ କରୁଥାନ୍ତେ ତେବେ ଆମର ଅବସ୍ଥା କେମିତି ହୋଇଥାନ୍ତା। ଆଜି ଯେମିତି ଆମେ ହସ ଖୁସିରେ ଦିନ କାଟୁଛୁ, କ'ଣ ଇଂରେଜମାନଙ୍କ ସମୟରେ ଲୋକମାନେ ଏମିତି ଥିଲେ? ନା। ପ୍ରଣାମ ସେହି ଶହ ଶହ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନେ ଦେଶ ପାଇଁ ଲଢ଼ିଲେ ଓ ଆମକୁ ଇଂରେଜମାନଙ୍କ ଅତ୍ୟାଚାରରୁ ମୁକ୍ତ କଲେ। ଆଉ ସେହି ନେତାମାନଙ୍କ ମଧ୍ୟରେ ଥିଲେ ଆମ ସମସ୍ତଙ୍କର ଅତି ଜଣାଶୁଣା ଓ ପ୍ରିୟ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ତ ଆଜି ଆମେ ଏହି ଭିଡ଼ିଓରେ ମହାତ୍ମା ଗାନ୍ଧୀ ଓ ତାଙ୍କର ବିଭିନ୍ନ ଆନ୍ଦୋଳନ ବିଷୟରେ ଜାଣିବା। ଚାଲ ଆରମ୍ଭ କରିବା କ୍ଲାସ୍ 10 ହିଷ୍ଟ୍ରିର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ। ମସିହା ଥିଲା 1869, ଅକ୍ଟୋବର ମାସ 2 ତାରିଖ। ଗୁଜରାଟର ପୋରବନ୍ଦର ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ବାପା କରମଚାନ୍ଦ ଗାନ୍ଧୀ ଓ ମା ପୁତୁଲିବାଇଙ୍କ ସେ ଥିଲେ ଜଣେ ସୁଯୋଗ୍ୟ ସନ୍ତାନ। ମାତ୍ର 13 ବର୍ଷ ବୟସରେ ଅର୍ଥାତ୍ 1882 ମସିହାରେ କସ୍ତୁରବାଙ୍କୁ ସେ ବିବାହ କରିଥିଲେ। କସ୍ତୁରବାଙ୍କୁ ସମସ୍ତେ ସ୍ନେହ ବା ଶ୍ରଦ୍ଧାରେ ବା ବୋଲି ଡାକୁଥିଲେ। ତାପରେ ବିବାହର କିଛି ବର୍ଷ ପରେ 1888 ମସିହା ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଚାଲିଗଲେ। ସେଠାରେ ସେ ବାରିଷ୍ଟରୀ ପାଠ ପଢ଼ି ସାରିବା ପରେ ଭାରତକୁ ଚାଲି ଆସିଥିଲେ 1891 ମସିହା ଜୁନ୍ ମାସରେ। ଭାରତକୁ ଫେରି ସେ ବାରିଷ୍ଟର ବା ଓକିଲ ଭାବରେ ରାଜକୋଟ ଓ ବମ୍ବେରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। ଏହି ସମୟରେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କ ସହ ତାଙ୍କ ଦେଖା ହେଲା। ଦାଦା ଅବଦୁଲ୍ଲାଙ୍କ ଏକ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀଜୀ ତାଙ୍କ ସହିତ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯିବାକୁ ବାହାରି ପଡ଼ିଥିଲେ। ଦକ୍ଷିଣ ଆଫ୍ରିକା ପହଞ୍ଚି ଗାନ୍ଧୀଜୀ ଯାହା ଦେଖିଲେ ତାଙ୍କ ନିଜ ଆଖିକୁ ବିଶ୍ୱାସ ହେଲା ନାହିଁ। ଇଂରେଜମାନେ ଆଫ୍ରିକୀୟ ଓ ସେଠାରେ ରହି କାମ କରୁଥିବା ଭାରତୀୟମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ସେଠାରେ ବର୍ଣ୍ଣ ବୈଷମ୍ୟ ନୀତି ପ୍ରଚଳନ ହେଉଥିଲା। ତେବେ ଏହି ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ଶ୍ୱେତାଙ୍ଗ ବା ଗୋରା ଇଂରେଜମାନେ କୃଷ୍ଣାଙ୍ଗ ବା କଳା ଆଫ୍ରିକୀୟ ଓ ଭାରତୀୟମାନଙ୍କୁ ଭଲ ପାଉନଥିଲେ ଏବଂ କଳା ଗୋରା ଭେଦଭାବ ଚଲାଇଥିଲେ। ଏହା ହିଁ ଥିଲା ବର୍ଣ୍ଣ ବୈଷମ୍ୟ ନୀତି। ଇଂରେଜମାନେ କରୁଥିବା ବିଭିନ୍ନ ଅତ୍ୟାଚାର ଗୁଡ଼ିକ ହେଲା, ସେଠାରେ ଭାରତୀୟମାନଙ୍କ ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ନିର୍ବାଚନ କର ବା ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ରହିବା ପାଇଁ ଅତି କଦର୍ଯ୍ୟ ଖରାପ ପରିବେଶରେ ସ୍ଥାନ ଦିଆଯାଉଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ବାହାରି ପାରୁନଥିଲେ। ସାଧାରଣ ଲୋକମାନେ ଯେଉଁ ରାସ୍ତାରେ ଯାଉଥିଲେ ସେ ରାସ୍ତାରେ ଯିବାକୁ ସେମାନଙ୍କୁ ମନା କରାଯାଇଥିଲା। ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ସେମାନେ ବସିବାକୁ ମଧ୍ୟ ମନା କରାଯାଇଥିଲା। ସେଠାରେ ବାସ କରୁଥିବା ବ୍ୟବସାୟୀ, ବଣିକ, ଜାହାଜ ମାଲିକ ସମସ୍ତଙ୍କୁ ଇଂରେଜମାନେ କୁଲି ବୋଲି ଡାକୁଥିଲେ। ତେବେ ଗାନ୍ଧୀଜୀ ମଧ୍ୟ ଭାରତୀୟ ଥିଲେ, ତେଣୁ ତାଙ୍କ ସହିତ ମଧ୍ୟ ଏସବୁ ଅତ୍ୟାଚାର ହେବାକୁ ଲାଗିଥିଲା। ଥରେ କଚେରୀରେ ସେ ମୋକଦ୍ଦମା ଲଢ଼ିବା ସମୟରେ ତାଙ୍କୁ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ରାତି 9ଟାରେ ପାଦଚଲା ରାସ୍ତାରେ ସେ ଚାଲୁଥିବାରୁ ପୋଲିସ ତାଙ୍କୁ ଆକ୍ରମଣ କରିଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ଇଂରେଜମାନେ ତାଙ୍କ ଜିନିଷପତ୍ର ସହ ତାଙ୍କୁ ଠେଲି ବାହାର କରିଦେଇଥିଲେ। ଏସବୁ ଦେଖି ଗାନ୍ଧୀଜୀଙ୍କୁ ବିଲକୁଲ ବି ଭଲ ଲାଗିଲା ନାହିଁ। ତାଙ୍କ ମନ ବିଦ୍ରୋହୀ ହୋଇ ଉଠିଲା। ସେ ଭାବିଲେ ଯେ ଇଂରେଜମାନଙ୍କ ଏହି ଅତ୍ୟାଚାର ବିରୋଧରେ ଆନ୍ଦୋଳନ କରିବାକୁ ପଡ଼ିବ। ତେଣୁ ସେଠାରେ ରହୁଥିବା ଭାରତୀୟମାନଙ୍କୁ ସଚେତନ କରିବା ପାଇଁ 1894 ମସିହାରେ ଗାନ୍ଧୀଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଇଂରେଜମାନଙ୍କ ଅତ୍ୟାଚାର ସମସ୍ତଙ୍କୁ ଜଣାଇବା ପାଇଁ ଏକ ସମ୍ବାଦପତ୍ର ମଧ୍ୟ ପ୍ରକାଶ କରିଥିଲେ, ଯାହାର ନାଁ ଥିଲା ଇଣ୍ଡିଆନ ଓପିନିଅନ। ଗାନ୍ଧୀଜୀ ନିଜେ ସ୍ଥିର କରିସାରିଥିଲେ ଯେ ସେ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ଲଢ଼ିବେ। ଗାନ୍ଧୀଜୀ ଏହି ଆନ୍ଦୋଳନକୁ ସତ୍ୟ ଓ ଅହିଂସା ଉପାୟରେ ଲଢ଼ିବା ପାଇଁ ଚାହୁଁଥିଲେ। ତେଣୁ ସେ ଏକ ନୂଆ ଅସ୍ତ୍ର ବାହାର କରିଥିଲେ, ଯାହାର ନାଁ ଥିଲା ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ବାହାର କଲେ, ଯେଉଁ ଆଇନରେ କୁହାଗଲା ଯେ ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ନିଜ ସାଙ୍ଗରେ ସବୁବେଳେ ରଖିବେ। 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଗୋଟିଏ ସଭା କରାଗଲା। ଆଉ ଏହି ସଭାରେ ଉପସ୍ଥିତ ଥିବା ସବୁ ଭାରତୀୟମାନେ ଏହି କଳା ଆଇନକୁ ନ ମାନିବା ପାଇଁ ପ୍ରତିଜ୍ଞା ନେଲେ।
ଫଳରେ ସରକାର ଚୁପ୍ ରହିଲେ ନାହିଁ। ଅନେକ ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରି ରଖାଯାଇଥିଲା।